फ्रेंड्स जय जगन्नाथ मु संगीता आपण मन को वेलकम करुच्ची आवर यूट्यूब चैनल कुटू संगीता ब्लॉग्स आज ब्लॉग टी मु स्टार्ट करची आसंतु जीवा देखिया घर समस्ते कौन करछंती आसंतु जीवा देखिया बो कौन करछंती छात ऊपर चलो जीवा देखो आम ये केते गुड़े हलदी खोला देखो आमर आज गोटे फुलर कढ़ थिला ए टिके फुटी आसला गोटे सुंदर पिलाटी फुटी जाइए बो कौन कर पचारिया बो कौन कर कौन हाँ सुखाई हलदी गुंड हम तमें हलदी किना हम ना हलदी गुंड सब केमिकल मिसुची हाँ मिसामिशी कर बारी हलदी गुंड खाइले टे देह पाई भल भल हाँ हाँ देखो तो आम केते हलदी अच्छी एठी कटा होची और भी सेठी अच्छी आपण मन को देखई थिली एठी वो काटुचंदी सिझा हम सिझा कि सुखा हम तापरे हलर को जीव कुटा होके आसले आमर तरकारी पड़ो सब कार्य लगे ये आम धान गदा दिखाई मु पलैली तलू को मु भी जाऊँगी भोक लगे खाइबा कौन कौन खाइबा को चल देखा एबे तो संध्या हो गलानी कौन संध्या बेले खावा कर देखिए चलते कौन कर कोबी पकड़ा करेंगे बोली कोबी काटुंट देखा कोबी आमर कटा है रेडी है खाली पकड़ा हम कौन कौन पड़ुची हलदी पड़ा लंका गुंड डब्बा सह लंका गुंड पड़ा धनिया पाउडर चिकन मसला कलर पाउडर लुण पड़ा एबे एबे कॉर्नफ्लोर पड़ुची तेल पकेबा पड़गला तेल खाली फिंकी नवा खाईदबा
ବାସ୍ନା ତ ବଢ଼ିଆ ହେଉଛି। ଟେଷ୍ଟ କରିକି ଆମେ କହିବୁ କେମିତି ଲାଗିଲା। ପକୋଡ଼ା ଛାଣୁଛନ୍ତି, ଆମେ ଖାଇବା। ଆଉ ଚାଲ ଯିବା ଘରେ ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଚାଲ। ଏ ଘରେ ଏଠି ବସି ମୋବାଇଲ ମାରୁଛନ୍ତି ବାବୁ ଆମର। ଆପଣ ପକୋଡ଼ା ଖାଇବେ? କି ଟୁକୁଡ଼ା? ବନ୍ଧାକୋବି ପକୋଡ଼ା। ସେଇଟା ବନ୍ଧାକୋବିର ପକୁଡ଼ା। ଆଉ କ'ଣ ଖାଇବ? ଯଦି ଆଣିଦେବ ଟେଷ୍ଟ କରିବ। ମୁଁ କରିନି, ପିଇବ। ବୋଉ କରୁଛନ୍ତି, ଟେଷ୍ଟି ଲାଗିବ, ଖାଇବ ଆପଣ। ହସିଦିଅ ଟିକେ। ଆଉ କୁହ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ। କୁହ। ଆପଣମାନଙ୍କର ଏତେ ଭଲ ପାଇବା ମିଳିବ ବୋଲି କେବେ ଆଶା କରୁନଥିଲି। ଯେକି 9 ଦିନ 10 ଦିନ ଭିତରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲାଣି, 110 ପାଖାପାଖି ହେଇଗଲାଣି। ତ ଏମିତି ଭଲ ପାଇବା ଦିଅନ୍ତୁ। ଆମର ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଆନ୍ତୁ। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। କମେଣ୍ଟ ଦିଅନ୍ତୁ, ଆଉ ବହୁତ ସାରା ସେୟାର କରନ୍ତୁ। ଯେତେ ସେୟାର କରିବେ ସେତେ ଭିଉ ଯିବ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ବି ଦିଅନ୍ତୁ। କମେଣ୍ଟଟା ନଦେଲେ ଆମେ କେଉଁଠି ଭୁଲ ହେଉଛି କି ଠିକ୍ ହେଉଛି ଆମେ ଜାଣିପାରିବୁନି। ତ କହିଲେ ଆମେ ସେଇଟା କେଉଁଠି ଆମେ ଭୁଲ କରୁଛୁ କ'ଣ କରୁଛୁ ସେଇଟା ଆପଣ କହିଲେ ବି ଆମେ ସୁଧାରିବୁ। ତ ଆପଣମାନେ କମେଣ୍ଟ ବି ଦିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯିଏ ବି ଦେଖୁଛନ୍ତି ତ ସପୋର୍ଟ କରନ୍ତୁ। ଲୋକ ମାନେ କିଏ କେତେ ଭିଡ଼ିଓ ସମସ୍ତେ କରୁଛନ୍ତି, ତ ସମସ୍ତଙ୍କୁ ଯେମିତି ସପୋର୍ଟ କରୁଛ ସେମିତି ଟିକେ ଟାଇମ୍ ଦିଅ, ଟିକେ ଦେଖ। ବେଶୀ ବଡ଼ ଭିଡ଼ିଓ ନୁହଁ ତ, ଛୋଟ ଭିଡ଼ିଓ ତ ଟିକେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଆମର ଆସିଗଲା ଗରମ ଗରମ ପକୋଡ଼ା। ବୋଉ ନେଇକି ପଳେଇ ଆସିଲେ କରିକି। ଟେଷ୍ଟ କରିକି କୁହ କେମିତି ହେଇଛି। ଟେଷ୍ଟ କରିବି। ବଢ଼ିଆ। ଟେଷ୍ଟ କର ବୋଉ। କେମିତି ହେଇଛି? ସୁପର। ସୁପର। ବହୁତ ଏମିତି କରିପାରିବି। ବହୁତ ଟେଷ୍ଟି କରିଦେଇଛି ପୁରା। ଅସମ ଟେଷ୍ଟ। ପ୍ଲେଟ୍ ହେଇଗଲେ ସଫା 1 ସେକେଣ୍ଡରେ। ଯେତେ ହେଲେ ତିଆରି କରିଥିଲେ ଆପଣମାନେ ତ ଦେଖିଲେ ଆମର ସନ୍ଧ୍ୟାବେଳେ ପକୋଡ଼ା ଖାଇବା ସରିଗଲା। ଆଉ ଦିନରେ କ'ଣ ହେବ ସେଇଟା ତ ଲେଟ୍ ଅଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି କ'ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ନୋଟିଫିକେସନ୍ ପହଞ୍ଚିଯିବ। ଆମ ଭିଡ଼ିଓ ଏମିତି ସବୁବେଳେ ଦେଖୁଥିବେ। ଆଉ ଆମକୁ ଟିକେ ସପୋର୍ଟ କଲେ ଆମେ ଆଉ ଟିକେ ଉପରକୁ ଯିବୁ। ବ୍ଲଗ୍ରେ ଆପଣମାନେ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ଆଉ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଡେଲି ବ୍ଲଗ୍ ଦେଖିବେ।